ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଗୁରୁବାର ଯୋଗଦେଇ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ରାଜ୍ୟପାଳ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବିଶ୍ୱବନ୍ଦନୀୟା ମା ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ଦେବୀଙ୍କଠାରେ ପୂଜାର୍ଚ୍ଚନା କରି ବିଭୁକୃପା ଲାଭ କରିଛନ୍ତି। ପ୍ରସିଦ୍ଧ ତନ୍ତ୍ରପୀଠର ମହତ୍ତ୍ୱ ସମ୍ପର୍କରେ ଅବଗତ ହୋଇ ରାଜ୍ୟପାଳ ମା ତାରାତାରିଣୀଙ୍କ ଆଶିଷ ଲାଭ କରି ମହାମହିମ ରାଜ୍ୟପାଳ ଶ୍ରୀମାନ ଦାସ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ତାରାତାରିଣୀ ପାହାଡ଼ ପାଦଦେଶରେ ଉପସ୍ଥିତ ମହିଳାମାନଙ୍କୁ ଦେଖି ରାଜ୍ୟପାଳ ଅଟକି ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ଯେଉଁମାନଙ୍କୁ ବଞ୍ଚିତ ହୋଇଯାଇଛି, ସେହି ମହିଳାମାନେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେଠାରୁ ରାଜ୍ୟପାଳ ବାହାରି ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ଅଞ୍ଚଳ ଗସ୍ତ କରିଥିଲେ। ହୁମାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆଯାଇଥିବା ପୁଷ୍ଟିକର ଖାଦ୍ୟ, ଛତୁଆ ଆଦିର ମାନ ନିର୍ଦ୍ଧାରଣ ଓ ସର୍ବେକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ମହିଳା ଭୂୟସୀ ପ୍ରଶଂସା କରିଥିଲେ। ସେଠାରୁ ସେ ଡିମିରା ଗ୍ରାମକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ମିଳିଥିବା ହିତାଧିକାରୀ ତଥା ଲାଭାର୍ଥୀମାନଙ୍କ ସହ ସାକ୍ଷାତ କରିଥିଲେ ଏବଂ ସରକାରୀ ବିଦ୍ୟାଳୟକୁ ଯାଇ ସେ ଆଲୋଚନା କରିଥିଲେ। ପରେ ଛତ୍ରପୁର ବ୍ଲକ ଚମାଖଣ୍ଡିଠାରେ ଗ୍ରାମୀଣ ରୁରାଲ ପାର୍କରେ ଥିବା ସେଣ୍ଟ୍ରାଲ ଫୁଡ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଥିଲେ। ସେଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହ ସେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଛତ୍ରପୁର ସ୍ଥିତ ଚମାଖଣ୍ଡିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଥିଲେ ଯେ ଛତ୍ରପୁର ସ୍ଥିତ ଚମାଖଣ୍ଡିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଥିଲେ ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନାରୀ ଶକ୍ତି ସମାଜ ଜୀବନରେ ବଡ଼ ଶକ୍ତି। ଓଡ଼ିଶା 49% ପିଲା ସ୍କୁଲ ପାଠ ପଢ଼ିଛନ୍ତି। ଏମାନଙ୍କୁ କିଭଳି ସ୍କୁଲକୁ ଫେରାଇ ଆଣିବା, ସେ ନେଇ କେବଳ ଓଡ଼ିଶା ସରକାରଙ୍କ ଚିନ୍ତା ନୁହେଁ, ଆମ ସମସ୍ତଙ୍କର ଚିନ୍ତା ଏବଂ ଏହାର ଦାୟିତ୍ୱ ଓ କର୍ତ୍ତବ୍ୟ ଆମର ବୋଲି ରାଜ୍ୟପାଳ କହିଥିଲେ। ଗଞ୍ଜାମ ଜିଲ୍ଲାର କିଭଳି ସ୍କୁଲ ଡ୍ରପ୍ ଆଉଟ୍ ଶୂନ ହେବ, ସେ ନେଇ କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବର୍ଗର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।